ଗୁଡ୍ ମର୍ଣ୍ଣିଂ। ଆଜି ବାପାଙ୍କ ଘରେ ରାତି ପାଇଲା, ଘରକୁ ଯିବାର ଅଛି। ଦେଖନ୍ତୁ କେତେ କୁହୁଡ଼ା, ପ୍ରବଳ କୁହୁଡ଼ା। ପୁରା ମୁଁ ରାସ୍ତା ପାଖକୁ ଆସିକି ଭିଡ଼ିଓଟା କରୁଛି, ନହେଲେ ଜମା କିଛି ଦେଖାଯାଉନି। ଏଇ ସୂର୍ଯ୍ୟଙ୍କୁ ହେଇ ଦେଖନ୍ତୁ, ଜମା ଜଣାପଡ଼ୁନି କେତେ କୁହୁଡ଼ା ଏଠି। ଏଇଟା ବାସ୍ତପୁରରୁ 20 କିଲୋମିଟର ପଛକୁ ଧାମରା ଲାଇନ, ଧାମରା ପାଖାପାଖି, ଧାମରାକୁ 20-25 କିଲୋମିଟର ବାକି ରହୁଛି। ଏତେ କୁହୁଡ଼ା ହେଇଛି ଭଗବାନ। ମୋ ସାନ ଭାଇ ସକାଳୁ ସକାଳୁ ଲାଗି ପଡ଼ିଲେଣି ଧାନ ଉଡ଼େଇବାରେ। ସଫା ହେଇଗଲା, ବଡ଼ ହେଇ ଡ୍ୟୁଟିରେ ବାହାରିଲେ ଧାମରା ଆଦାନୀ। ଦେଖନ୍ତୁ ବାରିପଦାରେ କ୍ଷୀର ମିଳୁନି, ଜଣେ କ୍ଷୀର ନେଇକି ଆସନ୍ତି, ହଜାରେ ଲୋକ କ୍ଷୀର ନିଅନ୍ତି। ଏଠି ଦେଖନ୍ତୁ ହଜାରେ ଲୋକ ଆସୁଛନ୍ତି କ୍ଷୀର ଦେବା ପାଇଁ, ଜଣେ କ୍ଷୀର ନେଉଛନ୍ତି ଓମଫେଡ଼ ବାଲା। ବହୁତ ଦିନ ପରେ ପଖାଳ ଖାଇବାକୁ ମିଳିଛି, ଏଇ କାକୁଡ଼ି, ୟା ନା କ'ଣ ଲେ ପାଟିଆଳି, ଆଳୁ, ଆଳୁ କୋବି ଭଜା, ଆଉ କଲରା ଭଜା, ଏଇ ପଖାଳ। ଏଇଟା କି ପାଙ୍ଗାସ ଟେଙ୍ଗରା, ବାଉଲ ଘେ, ଜଣେ କାକିମା ଏଇ ମାଛ କାଟିଲେଣି। ବାବାରେ ବାବା, ମୁଁ ଦେଖିଲୁ ଏ ବାଉଲ, ବାଲ ବାଲ ଠିକ୍ ବଡ଼ ବାଲ।